नमस्कार अर्गस अपडेट को स्वागत कर छिमनीमा प्रथम नजर पकेबा हेडलाइंस उपरे कटकरे कालबैशाखी तांडव पर लंकाकांड बारिशाई अंचल रे दुईट अस्थायी टेंट घर भांगिबा पर उत्तेजना पुलिस जनता मुहांमुही गाड़ी भंगारुजा राज्य में कालबैशाखी तांडव ट्विन सिटी में प्रबल घड़घड़ी वर्षा भांगिला गच आहुरी तीन घंटा पर एक जिला ग्वालर सेपटे बलांगीर और सुवर्णपुर उड़ीगला चाल छपर घर महामारी नकारात्मक राजनीति भारतीय टीका को नहीं कांग्रेस नेता परिहास सोनिया को चिठी लिखिले नड्डा सेपटे धर्मेन्द्र प्रधान कहले सामना को आसला कांग्रेस दोमुहा नीति केमिति हेबो कोरोना काबू पुणी सामना को आसला टीकाकरण सेंटर अव्यवस्थार चित्र वैक्सीन पर ठेला पेला मंगलपुर गोष्ठी स्वास्थ्य केन्द्र में सामाजिक दूरता भूलीगले लोके देशे कमिला दैनिक संक्रमण 24 घंटे 329,000 नुआ आक्रांत एपटे राज्य में 9793 नुआ पॉजिटिव महामारी नेला आउ 18 जीवन आसंता 15 कोविड कटकणा रे पुरी रे चंदन यात्रा साधारण लोकों को नहीं अनुमति नीतिकांति पाई जिबे 50 पालिया से बाय 72 घंटा पूर्व रे वो आरटी पीसीआर टेस्ट कटक रे कालबैशाखी तांडवरु लंकाकांड बालीसाई अंचल रे दुईट अस्थायी टेंट घर भांगिबा परे उत्तेजना देखा देछि पुलिस गाड़ी को आक्रमण होइछि कटक नुआपड़ा बालीसाई रे जबरदखल उच्छेद रु उत्तेजना सरकारी जमीर उच्छेद बेले पुलिस उत्तेजित जनता मुहांमुही पुलिस गाड़ी भंगारुजा करथिबा नै सूचना रहिछि स्थिति नियंत्रण पई घटनास्थल रे व्यापक पुलिस फोर्स मुतयन होइतिबा देखिबा को मिलिछि ये जगह आपण रहिबुनु आमे आमे जे जगह आंतुलु तम माने आंत से जगह ने चार दे पाड़े पड़ी छी कोन रहिबा के कहला आपण केते बार साई छी के आप भी उठी जाय जगह खाया को बिना क्या मते खाजा क्या भ क्या भ किछि नाही आ गया खाइबो कोन रहिबो कोन कोन रहिबो से धंधा बिना अवस्था सब ओदा लुगा पर सब ओदा हे जाय छी କଟକରେ କାଳବୈଶାଖୀ ତାଣ୍ଡବରୁ ଲଙ୍କାକାଣ୍ଡ ଘଟି ଯାଇଛି ବାଲିସାହି ଅଞ୍ଚଳରେ ଦୁଇଟି ଅସ୍ଥାୟୀ ଟେଣ୍ଟ ଘର ଭାଙ୍ଗିବା ପରେ ଏଭଳି ଉତ୍ତେଜନା ଦେଖାଦେଇଥିଲା ପୋଲିସ ଗାଡ଼ିକୁ ଆକ୍ରମଣ କରିଥିଲେ ଲୋକେ ଏବଂ ନୂଆପଡ଼ା ବାଲିସାହିରେ ଯେଉଁ ଜବରଦଖଲ ଉଚ୍ଛେଦ ହୋଇଥିଲା ସେଠି ମଧ୍ୟ ଉତ୍ତେଜନା ଦେଖାଦେଇଥିଲା ସରକାରୀ ଜମିରୁ ଉଚ୍ଛେଦ ବେଳେ ପୋଲିସ ଏବଂ ଉତ୍ତ୍ୟକ୍ତ ଜନତା ମୁହାଁମୁହିଁ ହୋଇଥିଲେ ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି ସରକାରୀ ଜମିରୁ ଉଚ୍ଛେଦ ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ପୋଲିସ ଗାଡ଼ି ଭଙ୍ଗାରୁଜା ମଧ୍ୟ କରାଯାଇଥିବା ସୂଚନା ରହିଛି ଅନ୍ୟପଟେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଥିବା ଦେଖିବାକୁ ମିଳିଛି କଟକ ସହର ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ଖାସ କରି ଏସ୍ସିବି ମେଡିକାଲ ଯେଉଁଭଳି ଭାବରେ ବିଶ୍ୱସ୍ତରୀୟ କରାଯିବ ଲୋକମାନଙ୍କୁ ଉଚ୍ଛେଦ କରାଯାଇଥିଲା ସେ ଅଞ୍ଚଳରୁ ଏବଂ ଏହି ଅସ୍ଥାୟୀ ଟେଣ୍ଟରେ ସେମାନଙ୍କୁ ରଖାଯାଇଥିଲା କିନ୍ତୁ ଏ ଯେଉଁ କାଳବୈଶାଖୀ ହେଲା କାଳବୈଶାଖୀ ବର୍ଷାରେ ଅସ୍ଥାୟୀ ଟେଣ୍ଟ ଭାଙ୍ଗିଯିବାରୁ ଲୋକମାନଙ୍କ ଭିତରେ ବେଶ୍ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି କିଭଳି ଅବସ୍ଥାରେ ଲୋକେ ରହିଛନ୍ତି ଘରଦ୍ୱାର ବା ମାନେ ଯେଉଁ ପାଲ ଟାଣି ସେମାନେ ରହିଥିଲେ ସେଗୁଡ଼ିକ ସବୁ ଉଡ଼ିଯାଇଛି ଖାଦ୍ୟ ପଦାର୍ଥ ନଷ୍ଟ ହୋଇଯାଇଛି ଯାହାକୁ ନେଇ ଲୋକଙ୍କ ଭିତରେ ବେଶ୍ କ୍ଷୋଭ ଦେଖିବାକୁ ମିଳିଥିଲା ଏବଂ ପୋଲିସ ଜନତା ମୁହାଁମୁହିଁ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି ପୋଲିସ ଗାଡ଼ିକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଦାସ ବିଶ୍ୱଜିତ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି ନା ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି ହିସାବରେ ଦେଖନ୍ତୁ ଏବେ ତାକୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବୁଝାସୁଝା କରାଯାଉଛି ଯେହେତୁ ତାଙ୍କର ରହିଥିଲା ଯେଉଁ ଡିମାଣ୍ଡ ରହିଥିଲା କି ସେମାନେ କହୁଥିଲେ କି ଅସ୍ଥାୟୀ ଯେଉଁ କ୍ୟାମ୍ପ କରାଯାଇଥିଲା ସେମାନେ ରହିବା ପାଇଁ କିଛି ସମୟ ପୂର୍ବରୁ ଯେଉଁ ବର୍ଷା ଆପଣ ଜାଣିଥିବେ ହୋଇଥିଲା ଝଡ଼ ପବନ ମଧ୍ୟ ହୋଇଥିଲା ସେଥିରେ କିଛି ଟେଣ୍ଟ ମଧ୍ୟ ଭାଙ୍ଗି ଯାଇଥିଲା କିଛି ଲୋକ ମଧ୍ୟ ସେଥିରେ ଯାହାଙ୍କର ମୁଣ୍ଡ ଫାଟିଥିବା ସୂଚନା ଯାହା ଆସୁଥିଲା ଦୁଇ ଜଣ ପିଲା ମଧ୍ୟ ଗୁରୁତର ହୋଇଥିଲେ ଯେଉଁମାନେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ସେମାନେ ସେଥିପାଇଁ ସେ ଉତ୍ପୀକ୍ଷିତ ହୋଇ ପଡ଼ିଥିଲେ ଏବଂ ରାସ୍ତାକୁ ଓହ୍ଲାଇଥିଲେ ଏବଂ ରାସ୍ତା କରିଲା ପରେ ପୋଲିସ ତାଙ୍କୁ
କଥାବାର୍ତ୍ତା କରିଥିଲା ସେତେବେଳେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଥିଲା। ପୋଲିସର ଗାଡ଼ି ମଧ୍ୟ ଗୋଟେ ଭାଙ୍ଗିଥିବା ସୂଚନା ଆସୁଛି, ଆଉ ଗୋଟେ ସିଏମ୍ସିର ମଧ୍ୟ ଗୋଟେ ଗାଡ଼ି ଭାଙ୍ଗିଥିବା ସୂଚନା ଆସୁଛି। ତାପରେ ପୂର୍ବତନ ବିଧାୟକ ପ୍ରଭାତୀ ଶୈଳ ମଧ୍ୟ ଏଠାରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୁଁ ସେହି ବସ୍ତିରେ ଅବସ୍ଥିତ ରହିଛି, ଯେଉଁଠି ବାଲିସାହି, ଯେଉଁଠି ଆପଣ ଦେଖିପାରୁଥିବେ ଲୋକ ଅନେକ ସଂଖ୍ୟାରେ ଲୋକ ରହିଛନ୍ତି। ପାଖାପାଖି 200ରୁ ଅଧିକ ପରିବାର ଏଠାରେ ସ୍ଥାନାନ୍ତରିତ ହୋଇଥିଲେ। ଯେତେବେଳେ ଏସ୍ସିବି ମେଡ଼ିକାଲ ରାସ୍ତା ସମ୍ପ୍ରସାରଣ ପାଇଁ ଯେତେବେଳେ କାର୍ଯ୍ୟ ଉଚ୍ଛେଦ କାର୍ଯ୍ୟ ହୋଇଥିଲା, ସେତେବେଳେ ଏମାନଙ୍କୁ ଥଇଥାନ କରାଯାଇଥିଲା ବାଲିସାହି ପଡ଼ିଆରେ। ଏବଂ ସେ ପଡ଼ିଆରେ ଯେତେବେଳେ ଆଜି ରହିଥିଲେ ପାଖାପାଖି 5-6 ଦିନ ହେବ ଏମାନେ ସ୍ଥାନାନ୍ତରିତ ହୋଇଛନ୍ତି। ସେମାନେ ଅଭିଯୋଗ କରିଥିଲେ କି କରୋନା ସମୟ ଆମକୁ ସ୍ଥାନାନ୍ତରିତ କରନ୍ତୁ ନାହିଁ, କିଛି ମୌଳିକ ବ୍ୟବସ୍ଥା କରନ୍ତୁ, ତାପରେ ସ୍ଥାନାନ୍ତର କରନ୍ତୁ। କିନ୍ତୁ ପ୍ରଶାସନ ସେମାନଙ୍କ କଥା ଶୁଣିନଥିଲା ଏବଂ ଉଚ୍ଛେଦ କରିଥିଲେ। ତାଙ୍କ ଯେଉଁ ବସ୍ତି ରହିଥିଲା ମାଲଗଦାମ ଅଞ୍ଚଳରେ, ଯେ ବେରାସାହି ବସ୍ତି ରହିଥିଲା, ଜାଲୁଆସାହି ବସ୍ତି ରହିଥିଲା, ସେମାନଙ୍କୁ ଉଚ୍ଛେଦ କରାଯାଇଥିଲା। ଏବଂ ଉଚ୍ଛେଦ ପରେ ସେମାନଙ୍କୁ ଏଠାରେ ଥଇଥାନ କରାଯାଇଥିଲା। କିନ୍ତୁ ଟେଣ୍ଟ ହାଉସ୍, ଆପଣ ଜାଣୁଥିବେ ଜରି ପାଲ ତଳେ ଏମାନେ ରହୁଥିଲେ। ଯେତେବେଳେ ପବନ ବର୍ଷା ହେଲା, ଜୋର ପବନ ହୋଇଥିଲା, ସେତେବେଳେ କିଛି ଟେଣ୍ଟର ଘର ରହିଥିଲା ସେମାନେ ଭାଙ୍ଗି ପଡ଼ିଥିଲା ଏବଂ ଘର ଭିତରେ ପାଣି ପଶିଯାଇଥିଲା। ଏମାନେ ସେମାନେ ଖାଇବି ମଧ୍ୟ ନଥିଲେ। ଯେତେବେଳେ ରୋଷେଇ କରିସାରିଥିଲେ ସେତେବେଳେ ପାଣି ପବନ ହେଲା, ସେତେବେଳେ ଖାଦ୍ୟ ମଧ୍ୟ ନଷ୍ଟ ହୋଇଯାଇଥିଲା। ସେମାନେ ଗୋଟେ ପ୍ରକାର ବ୍ୟସ୍ତ ହୋଇପଡ଼ିଥିଲେ, ଯେହେତୁ ଗୋଟେ ପଟେ ଘର ନଥିଲା, ଗୋଟେ ପଟେ କରୋନା, ଅନ୍ୟ ପଟେ ଘର ଭାଙ୍ଗିଗଲା, ସେମାନେ କେଉଁଠି ରହିବେ ସେ ନେଇ ମଧ୍ୟ ଚିନ୍ତାରେ ରହିଥିଲେ। ଏବଂ ପ୍ରଶାସନ ସେମାନଙ୍କର ଏବେ ବିଷୟ ଥଇଥାନ ପାଇଁ ଯେଉଁଭଳି ଭାବରେ କ୍ଷତି ହୋଇଛି, ତାଙ୍କର ଅସ୍ଥାୟୀ ଟେଣ୍ଟର ଉଡ଼ିଯାଇଛି, ତ ତାଙ୍କର ବର୍ତ୍ତମାନ ଥଇଥାନ ପାଇଁ ବା ତାଙ୍କର ବ୍ୟବସ୍ଥା କରିବା ପାଇଁ କ'ଣ ପଦକ୍ଷେପ ନେଉଛି? ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଆଲୋଚନା ଚାଲିଛି, ସେଠାରେ ପୂର୍ବତନ ବିଧାୟକ ଅଛନ୍ତି ଏବଂ ସିଏମ୍ସିର ଅଧିକାରୀମାନେ ମଧ୍ୟ ଅଛନ୍ତି, ପୋଲିସ ପ୍ରଶାସନ ଅଧିକାରୀ ମଧ୍ୟ ଅଛନ୍ତି। ସେମାନେ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି କି ଜିଲ୍ଲାପାଳ ଆସିଲେ ହିଁ ସମାଧାନ ହେବ। କିନ୍ତୁ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଉଛି, ଯାହା ଯାହା ଘର ଭାଙ୍ଗିଛି ସେମାନେ କିଭଳି ଥଇଥାନ କରାଯିବ, ହୁଏତ ତାଙ୍କୁ କୌଣସି ସ୍କୁଲକୁ ନେଇ ସ୍ଥାନାନ୍ତର କରି ରଖାଯିବ ଏବଂ ସେମାନଙ୍କ ଆହାର କେନ୍ଦ୍ରରୁ ଖାଦ୍ୟ ମଧ୍ୟ ମଗାଯାଇଥିଲା। ସେମାନେ ଗୋଟିଏ ଜିଦ୍ରେ ଅଟଳ ଥିଲେ, ଆମେ ଖାଦ୍ୟ ଖାଇବୁନୁ, ଏବଂ ଆହାର ଗାଡ଼ିକି ମଧ୍ୟ ଫେରାଇ ଦେଇଥିଲେ। ଏବଂ ସେମାନଙ୍କ ଥଇଥାନ କରିବା ପାଇଁ ମୁଖ୍ୟତଃ, ଯେହେତୁ ଆଜି ରାତି ସମୟରେ କୋର୍ଟ ରହିବେ, ଯେହେତୁ ଆପଣ ଜାଣିଥିବେ କଳା ବୈଶାଖ ସମୟ ରହିଛି, ଅନେକ ବର୍ଷା ସମୟ ଏବଂ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି, ଯେହେତୁ ତାଙ୍କର ଘରଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, ସେମାନଙ୍କ କଥା ଆମକୁ ଥଇଥାନ କରାଯାଉ, ସେଥିପାଇଁ ନିଜ ଜିଦ୍ରେ ଅଟଳ ଅଛନ୍ତି, ସେମାନଙ୍କୁ ପ୍ରଥମ ଥଇଥାନ କରାଯାଉ, ଯେହେତୁ ଅନେକ ଘର ଏଠାରେ ପବନରେ ଭାଙ୍ଗି ଯାଇଛି। ଆଉ ଗୋଟେ ଯେଉଁ ଖାଦ୍ୟ ସାମଗ୍ରୀ ତାଙ୍କ ନଷ୍ଟ ହୋଇଯାଇଛି, ସେପର୍ଯ୍ୟନ୍ତ ଖାଇନାହାନ୍ତି, ସେଥିପାଇଁ ଆହାର କେନ୍ଦ୍ର ମଧ୍ୟ ଖାଦ୍ୟ ମଗାଇଥିଲା, ସେଥିପାଇଁ ସେମାନେ ଖାଇବି ମଧ୍ୟ ନାହାନ୍ତି, ସେମାନଙ୍କ ଥଇଥାନ କରାଯାଉ। ତାପରେ ବିଶ୍ୱଜିତ, ପ୍ରଶାସନିକ ଅଧିକାରୀ କିଏ ଉପସ୍ଥିତ ରହିଛନ୍ତି ଲୋକଙ୍କୁ ବୁଝାସୁଝା କରି, ପ୍ରଥମେ ଖାଦ୍ୟ ବା ସେମାନଙ୍କର ଯେତିକି ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ନିହାତି ଆବଶ୍ୟକ ତାକୁ ଦେବା ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି, କିଏ ପ୍ରଶାସନିକ ଅଧିକାରୀ ରହି ସେଠାରେ ସେମାନଙ୍କୁ ବୁଝାଉଛନ୍ତି? ଏବଂ ସିଏମ୍ସିର ଡେପୁଟି କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି କି ଜିଲ୍ଲାପାଳକୁ ଡାକନ୍ତୁ, ଆମର ସମାଧାନ କରନ୍ତୁ, ତାପରେ ଆମେ ଏ ଆନ୍ଦୋଳନରୁ ହଟିବୁ। କିନ୍ତୁ ଏପର୍ଯ୍ୟନ୍ତ ଦେଖିବା, ତାଙ୍କ ସହିତ ବୁଝାସୁଝା ଚାଲିଛି, ସେମାନେ ନିଜ ଜିଦ୍ ଆଲୋଚନା ଚାଲିଛି, କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ନିଜ ଜିଦ୍ରେ ରହିଛନ୍ତି, ପ୍ରଥମେ ଥଇଥାନ ତାପରେ ଯାଇ ତାଙ୍କର ବା ପ୍ରଶାସନ କଥା ସେମାନେ ଶୁଣିବେ ବୋଲି ସେମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଧନ୍ୟବାଦ ବିଶ୍ୱଜିତ, ରେଟଲାମ ପ୍ରତିନିଧି ବିଶ୍ୱଜିତ ଦାସ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି, କରୋନା ନେଇ ସିଧାସଳଖ ଯିବା ସାମ୍ବାଦିକ ସମ୍ମିଳନୀକୁ। ଯେ ଉନ୍ହେ ଇନିସିଏଟିଭ ଲିଏ ଭ ଇନିସିଏଟିଭ ନେ କେସେ ଓହାକେ ପ୍ରୋସେସକୁ ହସ୍ପିଟାଲ ଏଡମିଶନ କୁ ଏଡ୍ କିଆ ଭ ହମ୍ ଆପ ଲୋଗୋଁକୁ ବତାନା ଚାହେଁଗେ। ମୁଖ୍ୟତଃ ଓହାଁ ପର କିଆ ୟେ ଗୟା କି ସିଟିଜନ ଏଙ୍ଗେଜମେଣ୍ଟ କେ ଲିଏ ଜୋ କଣ୍ଟ୍ରୋଲ କା ଥା ଭ ମୁମ୍ବାଇ କର୍ପୋରେସନ କେ ଲେଭଲ କରତେ ହୁଏ ଉନକୋ 24 ବନାଏ ଗଏ ଔର ଜିତନେ ଭି ଓହାଁ ଟେଷ୍ଟ ରିଜଲ୍ଟ ଆତେ ଥେ उन टेस्ट रिजल्ट्स को मेन कंट्रोल रूम में लेते हुए जो भी लैब उनसे डेटा लेते हुए उसको वार्ड किया गया और सेग्रीगेट के उन रेस्पेक्टिव वार्ड वाइज कंट्रोल रूम्स को भेजा गया। इन कंट्रोल रूम में नॉट ओनली टेलीफोन ऑपरेटर्स, डॉक्टर्स और मेडिकल सपोर्ट स्टाफ प्रोवाइड किया गया, उनको एम्बुलेंसेस के साथ कोऑर्डिनेट किया गया जो कि एनालाइज करता था कि उस पर्टिकुलर वार्ड के रहने वाले जो पॉजिटिव आए हैं उनको जिसको भी एडमिशन की जरूरत हो उनको के द्वारा रिलेटिव हॉस्पिटल्स में एडमिशन कराते थे। इन प्रोसेस की वजह से और इन प्रोसेस पार्ट के रूप में मुंबई में 800 SUVs हैं उनको भी रिफर्बिश करके शिफ्ट एम्बुलेंस बनाया गया, एक IT प्लेटफॉर्म बनाया गया जिससे कि इन एम्बुलेंस ट्रैक किया था, एक सेंट्रल डैशबोर्ड बनाया गया जिससे हॉस्पिटल बेड्स को मॉनिटर किया जाता था, ही एक सिस्टम फॉर प्रोक्योरिंग हॉस्पिटल बेड स्टैब्लिश किया गया और जितने कंट्रोल रूम थे उन्होंने कोऑर्डिनेट एफर्ट यह किया कि पेशेंट हॉस्पिटल बेड मिलने में समस्या ना हो। इस टाइप के इनिशिएटिव मुंबई ही नहीं और बहुत से प्रांतों में जो दिशा निर्देश है उनके तहत चल रहे हैं। हमारा एफर्ट
एफर्ट आप लोगों के द्वारा बताने का यही है कि जरूरी है कि ये पॉजिटिव एफर्ट नेशनल लेवल पर सब लोग मिलकर करेंगे तो हम और प्रोसेसेस को ईज कर पाएंगे। इसके साथ ही मैं आप लोगों की दृष्टि में लाना चाहूंगा कि ग्रुप ऑफ मिनिस्टर्स हेडेड बाय हेल्थ मिनिस्टर यूनियन गवर्नमेंट और जो कंसर्न मिनिस्टर्स हैं उन्होंने रिसेंटली कोविड 19 की सिचुएशंस का प्रिपेयर्डनेस का और उसकी प्लानिंग अक्रॉस द स्टेट उसको एनालाइज किया, संबंधित कैसे इन्फेक्शन स्प्रेड को रोका जाए दिशा निर्देश जारी किए। साथ ही यूनियन हेल्थ मिनिस्ट्री ने डिजास्टर मैनेजमेंट एक्ट में एक नेशनल पॉलिसी कमीशन को भी रिसेंटली क्रिएट किया है जिसमें मुख्यतः मैं आप लोगों को बताना चाहूंगा हमने स्पेसिफाई किया है कि कोई भी कोविड पेशेंट है उसके लिए अगर उसका टेस्ट ना भी हुआ हो या रिजल्ट डिले हो रहा हो तो उसको एडमिशन के लिए ना रोका जाए, उसको सस्पेक्ट वार्ड में एडमिट किया जाए। इसी के साथ ही कोई भी पेशेंट उसको कोई भी सर्विसेज को उसको कभी भी कि वह दूसरे प्रांत बिलोंग करता है या उसका आईडी कार्ड नहीं है उस कारण से भी उसको ना ऐसा कोई सिचुएशन क्रिएट ना हो। हमारे पूरे एफर्ट यही है स्टेट गवर्नमेंट का काम करते हुए कि हम जो हॉस्पिटल एडमिशन है की बेसिस पर हो, जिन पेशेंट को हॉस्पिटल में एडमिशन की जरूरत हो उनको समय पर बेड मिल जाए और ऐसे लोग जो पैनिक या किसी और मिस इन्फॉर्मेशन के तहत ऐसे बेड्स ऑक्यूपाई कर रहे हैं जिनकी उनको नीड ना हो, क्योंकि बेड्स एक क्रिटिकल रिसोर्स है, उस कोई कोताही ना हो उस पर ही हमारा चलता रहे। इसके साथ ही नॉन कोविड सर्विसेज के लिए जरूरी है कि हम टेली कंसल्टेशन का उपयोग करें। हमारा नेशनल ई संजीवनी प्लेटफॉर्म स्टेट्स के साथ तो काम कर ही रहा है, इसमें रिटायर्ड डिफेंस भी जुड़ गए हैं जो कि नेशनल लेवल पर कोई भी अगर पेशेंट कोई भी अगर सिटीजन जो गाइडेंस चाहता है वह हमारे इस नेशनल प्लेटफॉर्म ई संजीवनी .in और कंसल्टेशन बुक कर मेडिकल सहायता भी प्राप्त कर सकते हैं। ଆପଣ ଶୁଣିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯେଉଁ ସାମ୍ବାଦିକ ସମ୍ମିଳନୀ ଲବ ଅଗ୍ରୱାଲ ଯାହା କହୁଥିଲେ କି ଯେଉଁଭଳି ଭାବରେ କୋଭିଡ୍ ପେସେଣ୍ଟ ରହିଛି ସେମାନଙ୍କ ପାଇଁ ଅକ୍ସିଜେନ୍ ହେଉ ବା ବେଡ୍ର ହେଉ ବା ଚିକିତ୍ସା କଥା ହେଉ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯେଉଁମାନେ ନନ୍ କୋଭିଡ୍ ପେସେଣ୍ଟ ରହିଛନ୍ତି ସେମାନେ ଟେଲି ମେଡିସିନ୍ ସେବା ନେଇପାରିବେ, ସେଥିପାଇଁ ସଞ୍ଜୀବନୀ ଏକ ଯାହା ୱେବସାଇଟ୍ର ନାଁ କହିଲେ ସେ ସଞ୍ଜୀବନୀରେ ସେମାନେ ଡାଉନଲୋଡ଼୍ କରି ସେମାନେ ତା'ର ଯେଉଁ ମେଡିସିନ୍ ରହିଛି ସେମାନେ ମେଡିସିନ୍ର କନସଲ୍ଟ କରିପାରିବେ। ମହାମାରୀ ସଙ୍କଟରେ କଂଗ୍ରେସର ନକାରାତ୍ମକ ରାଜନୀତି, ଭାରତୀୟ ଟିକାକୁ ନେଇ ପରିହାସ କରୁଛନ୍ତି କଂଗ୍ରେସ ନେତା, ଯାହାକୁ ନେଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ଜେପି ନଡ୍ଡା। ଦେଶ କରୋନା ମହାମାରୀ ସହିତ ମୁକାବିଲା କରୁଥିବା ବେଳେ କଂଗ୍ରେସର ଭୂମିକାକୁ ନେଇ ପ୍ରଶ୍ନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେ କହିଛନ୍ତି କଂଗ୍ରେସର କିଛି ବରିଷ୍ଠ ନେତାଙ୍କ ସହିତ କିଛି ମୁଖ୍ୟମନ୍ତ୍ରୀ ଲୋକଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରିବା ସହିତ ଦ୍ୱନ୍ଦ୍ୱ ବଢ଼ାଉଛନ୍ତି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଦେଶରେ ତିଆରି ହୋଇଥିବା ଟିକାକୁ ପରିହାସ କରୁଛନ୍ତି। ମହାମାରୀ ସଙ୍କଟରେ କଂଗ୍ରେସର ଏଭଳି ନକାରାତ୍ମକ ରାଜନୀତି ଆଶ୍ଚର୍ଯ୍ୟ ନୁହେଁ, ଦୁଃଖିତ କରିଥିବା କହିଛନ୍ତି ଜେପି ନଡ୍ଡା। ସେଭଳି ଜେପି ନଡ୍ଡାଙ୍କ ଚିଠି ପରେ କଂଗ୍ରେସକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ଆଜିର ସୂଚନା ଯୁଗରେ ସାଧାରଣ ଜନତାଙ୍କ ଆଖିରୁ କିଛି ବି ଲୁଚିପାରିବନି, ଦେଶବାସୀ ଜାଣୁଛନ୍ତି ଏବଂ ଆଗକୁ ମଧ୍ୟ ଜାଣିବେ ମହାମାରୀ ସମୟରେ କିଏ ଲଢ଼େଇ କରୁଥିଲା ଆଉ କେଉଁ ଦଳ ଏହାକୁ ନେଇ ରାଜନୀତି କରୁଥିଲା। କରୋନା କାଳରେ କଂଗ୍ରେସର ରାଜନୀତିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ'ଣ ଏମିତି କାବୁ ହେବ କରୋନା, ଟିକା ନେବା ପାଇଁ ଠେଲାପେଲା, କିଏ ଆଗ ଯିବ କିଏ ଆଗ ଟିକା ନେବ, ଗେଟ୍ ଖୋଲିଲେ କିଏ ଆଗ ଟିକାଦାନ କେନ୍ଦ୍ରକୁ ପଶିବ, ଗେଟ୍ ଖୋଲିଲା ଯିଏ ପାରିଲା ସିଏ ଆଗ ଧସେଇ ପଶିଲା। ଏ ଦୃଶ୍ୟ ହେଉଛି ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଟିକା ନେବା ପାଇଁ ଲୋକଙ୍କର ପ୍ରବଳ ଗହଳି, ନାହିଁ ସାମାଜିକ ଦୂରତା, ଟିକା ନେବା ପାଇଁ ଚଢ଼ାଚଢ଼ି ପରିସ୍ଥିତି। ସ୍ଥିତି ନିୟନ୍ତ୍ରଣ ପାଇଁ ମଙ୍ଗଳପୁର ସିଏସ୍ସି କର୍ତ୍ତୃପକ୍ଷଙ୍କର କୌଣସି ବି ପଦକ୍ଷେପ ନାହିଁ, ଏଠାରେ କୋଭିଡ୍ ନିୟମର ଧଜିଆ ଉଡ଼ୁଛି। ଗତକାଲି ମଧ୍ୟ ଏଭଳି ସମସ୍ୟା ଦେଖାଦେଇଥିଲା, ଏହାପରେ ବି ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିଲା, ଫଳରେ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ।
ବିମ୍ସର ଡ୍ରାଇଭ୍ ଇନ୍ ଅଭିଯାନ ଆଜିଠାରୁ ଭୁବନେଶ୍ୱର ଆଉ 3 ସ୍ଥାନରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି। ଗାଡ଼ି ଭିତରେ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଦୈନିକ ପ୍ରତ୍ୟେକ ସ୍ଥାନରେ 45 ବର୍ଷରୁ ଅଧିକ 300 ଲୋକଙ୍କୁ ଟିକା ଦିଆଯିବ। ଯେଉଁମାନେ ପ୍ରଥମ ଡୋଜ୍ ନେଇଥିବେ ସେମାନେ ମଧ୍ୟ ଏଠାରେ ଦ୍ୱିତୀୟ ଡୋଜ୍ ନେଇପାରିବେ। ଏହାରି ଭିତରେ କିଛି ସ୍ଥାନରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ମ୍ୟାଡ଼ାମ 8:20 ଆସିଛି, ଆଜ୍ଞା 10:30 ପର୍ଯ୍ୟନ୍ତ ମୋ ଉପରେ କିଛି ଇନଫର୍ମେସନ୍ ନାହିଁ, ଟିକା ଦିଆ ହେବ କି ନ ଦିଆ ହେବ କେହି କିଛି ଇନଫର୍ମେସନ୍ ଦେଉନାହାନ୍ତି। ଖରାରେ ଠିଆ ହେଇଛୁ, କେତେ ଆଉ ପେସେଣ୍ଟ ରହିବ, କିଏ କାହାର କ'ଣ କାମ ଛାଡ଼ିକି ଆସିଥିବ, ସମସ୍ତେ 45 ପ୍ଲସ୍ ଅଛନ୍ତି, ଆଉ କାହାର କ'ଣ ଖରାରେ ମୁଣ୍ଡ ଫାଟିକି ଯିବ ସେ ସେଠି ମରିଯିବ, କେହି ଇନଫର୍ମେସନ୍ ଦେବା ପାଇଁ ନାହାନ୍ତି ମ୍ୟାଡ଼ାମ, ବିଏମ୍ସିର କେହି ନାହାନ୍ତି ଏଠି। ଆମର 8:30-9:30 ଯେଉଁ ସ୍ଲଟ୍ ବୁକିଂ ହେଇଥିଲା, ଆମେ 8:30 ଏଠି ଆସିକି ରହିଛୁ, କିନ୍ତୁ ବର୍ତ୍ତମାନ ସେ କହିବା ଅନୁସାରେ ଭିତରେ ଚାଲିଛି, ଏ ଗେଟ୍ ଟୋଟାଲି 8:30 ପରଠୁ ଖୋଲିନି, ତାହେଲେ ଭିତରେ ଚାଲିଛି କେମିତି? ଆମେ ତ ଦେଖିବା ଭିତରେ 8:30-10 ବାଜିଲା, ମାନେ 1.5 ଘଣ୍ଟା ଆମେ ପୁରା ଖରାରେ ଠିଆ ହେଲୁ। ଆମେ ବଡ଼ିର ଟେମ୍ପରେଚର ସେମିତି 100 ଡିଗ୍ରୀ ହେଲାଣି। ସିଏ ସେମାନଙ୍କର ନିୟର ଡିଅର ରିଲେଟିଭ ମାନଙ୍କୁ ଫାଷ୍ଟ ଏଣ୍ଟରଟେନ୍ କରାଉଛନ୍ତି ଭିତରେ ଆଉ ଚୋରାରେ। ଆମେ ତାଙ୍କୁ କହୁଛୁ ଯେ କିଛି ନହେଲେ ଆମେ ଗୋଟେ ଛାଇରେ ଛିଡ଼ା କର, ଲାଇନ୍ରେ ଆମେ ଠିଆ ହେବୁ କ୍ୟୁରେ, କିନ୍ତୁ ଛାଇରେ ଛିଡ଼ା କରାଉନାହାନ୍ତି, ଆମେ ଏଠି ଖରାରେ ଠିଆ ହେଇଛୁ, ପୁରା ଏଠି କିଛି ସେଡ୍ ହିଁ ନାହିଁ। ଟିକାକରଣ ଦ୍ୱାରା ସଂକ୍ରମଣ ରୋକାଯିବା ସହିତ ସଂକ୍ରମଣର ଭୟାବହତାକୁ ରୋକାଯାଇପାରୁଛି। ଅଧିକରୁ ଅଧିକ ଲୋକଙ୍କ ଟିକାକରଣ କରିବା ସରକାରଙ୍କ ଲକ୍ଷ୍ୟ ଥିଲେ ବି ଯେତିକି ଟିକା ଦରକାର ସେତିକି ମିଳୁନି, ସପ୍ଲାଏ କମ୍ ରହିଛି। ପୂର୍ବରୁ ଦିନକୁ 2,80,000 ଟିକାକରଣ ହେଉଥିବା ବେଳେ ଏବେ 40-50,000 ଟିକାକରଣ ହେଉଛି। ଗ୍ଲୋବାଲ୍ ଟେଣ୍ଡର ଦ୍ୱାରା ଅଧିକ ଆପ୍ରୁଭ୍ ସଂସ୍ଥାରୁ ଟିକା ମିଳିପାରିବ, ଯାହାଦ୍ୱାରା ସରକାରଙ୍କ ଲକ୍ଷ୍ୟ ଅଧିକ ଲୋକଙ୍କୁ ଟିକାକରଣ କରିବା ପୂରଣ ହୋଇପାରିବ। ଏଥିପାଇଁ ଟେକ୍ନିକାଲ୍ କମିଟି ଓ ମ୍ୟାନେଜେରିଆଲ୍ କମିଟି କରାଯାଇଛି। ମୋଡାଲିଟି ପ୍ରସ୍ତୁତ କରାଯିବା ପରେ ପ୍ରକ୍ରିୟା ଆରମ୍ଭ ହେବ। ଦେଶରେ ତଳମୁହା କରୋନା ଗ୍ରାଫ ଗତ 24 ଘଣ୍ଟାରେ 350,000 କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 3,29,942 ନୂଆ କରୋନାରେ ସଂକ୍ରମିତ ହୋଇଛନ୍ତି ଆଉ 3,876 ଜଣଙ୍କ ଜୀବନ ନେଇଛି ମହାମାରୀ। ସେହିପରି 24 ଘଣ୍ଟାରେ 3,56,082 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,26,62,575 ପହଞ୍ଚିଛି। ମୋଟ ମୃତ୍ୟୁ ସଂଖ୍ୟା 2,49,992 ହେଲାଣି। ଟେଷ୍ଟିଂ କମିଲା, ରାଜ୍ୟରେ ଦୈନିକ ସଂକ୍ରମଣ ବି କମିଲା। ରାଜ୍ୟରେ 10,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 9,793 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1,511 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ ଆଉ 1,018 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। କଟକରୁ 641, ଅନୁଗୁଳରୁ 526, ଝାରସୁଡ଼ାରୁ 404, ନୂଆପଡ଼ାରୁ 401 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 376, ସମ୍ବଲପୁରରୁ 356, ବଲାଙ୍ଗୀରରୁ 342, ବାଲେଶ୍ୱରରୁ 314 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ଭିତରେ ମହାମାରୀ ନେଇଛି 18 ଜଣଙ୍କ ଜୀବନ। ଗୋଟିଏ ଦିନରେ 46,241 ନମୁନା ପରୀକ୍ଷଣ ହୋଇଛି। ବର୍ତ୍ତମାନ ରାଜ୍ୟର ପଜିଟିଭ୍ ହାର ରହିଛି 21.17%। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ କେସ୍ ସଂଖ୍ୟା 94,829 ପହଞ୍ଚିଛି। ସନ୍ଦେହଜନକ ଅବସ୍ଥାରେ ନବବଧୂଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ଝିଅର ପରିବାର। ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ସମ୍ପର୍କୀୟ। ଅଭିଯୋଗ ଅନୁଯାୟୀ କେନ୍ଦୁଝର ଜିଲ୍ଲା ଅଁରା ପାଖ ଖଗେଶ୍ୱର ଜେନା ଭଦ୍ରକ ପିରହାଟ ମାଲପୁର ଗାଁର ସୁଧାରଞ୍ଜନ ମହାନ୍ତିଙ୍କ ଝିଅକୁ ବିବାହ କରିଥିଲେ। ଖଗେଶ୍ୱର ନିଜ ପତ୍ନୀଙ୍କ ସହିତ ଭଦ୍ରକ ସହର ଅନ୍ତର୍ଗତ ଶାହପୁରୀ ଏକ ଭଡ଼ାଘରେ ରହିଆସୁଥିଲେ। ଗତକାଲି ହଠାତ୍ ଖଗେଶ୍ୱରଙ୍କ ଶ୍ୱଶୁର ଘରୁ ଫୋନ୍ କରି ବାଥରୁମ୍ରେ ପଡ଼ି ଝିଅ ଗୁରୁତର ହୋଇଥିବା ଜଣାଇଥିଲେ। ପରିବାର ଲୋକେ ଭଦ୍ରକ ମେଡିକାଲରେ ପହଞ୍ଚିଲା ବେଳକୁ ତାଙ୍କ ଝିଅକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଝିଅକୁ ଶାଶୁ ଓ ସ୍ୱାମୀ ମିଶି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକ ସହରାଞ୍ଚଳ ପୋଲିସ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରୁଛି। ପ୍ରବାସୀଙ୍କ ପାଇଁ ଥିବା ସାମାଜିକ ସୁରକ୍ଷା ଓ ଭବିଷ୍ୟତ ସୁରକ୍ଷା ଆଇନ କାହିଁକି ଲାଗୁ କରାଯାଉନାହିଁ, ଏ ସମ୍ବନ୍ଧରେ ଜବାବ ଦାଖଲ ଲାଗି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କ ଦ୍ୱାରା ଦାଖଲ ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି କରି ଏପରି ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ନିଜ ଘରଦ୍ୱାର ଓ ପରିବାର ଛାଡ଼ି ପ୍ରବାସୀ ଶ୍ରମିକ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯାଆନ୍ତି,
ସେଠି ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଖାସ କରି କରୋନା ସମୟରେ ଏମାନଙ୍କର ବାସ୍ତବ ବିକଳ ଚିତ୍ର ସାମ୍ନାକୁ ଆସିଥିଲା। ଗତବର୍ଷ ଓଡ଼ିଶାରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ ପ୍ରବାସୀ ଆସିଥିଲେ। ଯଦି ବିହାର ସରକାରଙ୍କ ପରି ସେମାନଙ୍କ ଆକାଉଣ୍ଟକୁ କିଛି ପଇସା ପଠାଯାଇଥାନ୍ତା ତାହେଲେ ସେମାନେ କେବେ ହେଲେ ଫେରି ନଥାନ୍ତେ। ତେବେ ସେମାନଙ୍କ ପାଇଁ ଥିବା ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱର୍କମେନ୍ ଆକ୍ଟ ଆଇନ ଲାଗୁ କରାଯିବାର ଆବଶ୍ୟକତା ରହିଛି ବୋଲି ଆବେଦନକାରୀ କୋର୍ଟରେ ଦର୍ଶାଇଛନ୍ତି। ଏହି ଆଇନକୁ କାର୍ଯ୍ୟକାରୀ କରିବା ସହିତ ପ୍ରବାସୀ ଶ୍ରମିକଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ପଠାଇବା ଓ ସେମାନଙ୍କ ସବୁ ସୁବିଧା ସୁନିଶ୍ଚିତ କରିବା ପାଇଁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଏଥିରେ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ, ରାଜ୍ୟ ମୁଖ୍ୟ ଶାସନ ସଚିବ, ରାଜ୍ୟ ଶ୍ରମ ଓ ନିଯୁକ୍ତି ବିଭାଗ ସଚିବଙ୍କୁ ପକ୍ଷଭୁକ୍ତ କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 4 ହେବ। ମୁଁ ଏଇ ମାଇଗ୍ରେଣ୍ଟ ଲେବରମାନଙ୍କ ଉପରେ ଗୋଟେ କେସ୍ ଫାଇଲ୍ କରିଛି। ତାଙ୍କ PIL ଗୋଟେ ଜନସ୍ୱାର୍ଥ ମାମଲା କରିଥିଲି। ତ ସେଥିରେ ମୋର କହିବା କଥା ଯେ ଏଇ ବହୁତ ଗୁଡ଼ିଏ ଆଇନର ବ୍ୟବସ୍ଥା ଅଛି ଏଇ ଲୋକମାନଙ୍କ ପାଇଁ, ଯଥା ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କର୍ସ ଆକ୍ଟ 1979 ତାପରେ ମଧ୍ୟ ଅନ୍ଅର୍ଗାନାଇଜ୍ ସେକ୍ଟର ସୋସିଆଲ୍ ସିକ୍ୟୁରିଟି ଆକ୍ଟ ହେରିକା ଅଛି। ବହୁତ ଦୁଃଖର କଥା ଯେ ଏହିସବୁ ଆକ୍ଟ ଗୁଡ଼ା ପ୍ରପର୍ଲି ଇମ୍ପ୍ଲିମେଣ୍ଟ ହୋଇପାରିନାହିଁ। ମୁଁ ଗୋଟେ ପ୍ରସ୍ତାବ ଦେଉଛି ଏହି କେସ୍ ମାଧ୍ୟମରେ, ଗୋଟେ ପ୍ରେୟର୍ରେ ମୋର ପାର୍ଟ ଅଛି, ହେଉଛି ଦ୍ୟାଟ୍ ଯେଉଁମାନେ ଯେଉଁଠି ଅଛନ୍ତି ଇନ୍ ଦୋଜ୍ ୱାର୍କ ପ୍ଲେସେସ୍, ତାଙ୍କୁ କିଛି କ୍ୟାଶ୍ ବେନିଫିଟ୍ ଯଦି ଆମେ ଟ୍ରାନ୍ସଫର୍ କରିପାରିବା ତାହେଲେ ମେ ବି ୱି କ୍ୟାନ୍ ତାଙ୍କୁ ମାସେ 2 ମାସର ସମ୍ଭାଳି ରହିବାର କିଛି ଆମେ ତାଙ୍କୁ ସମର୍ଥ ଦେଇପାରନ୍ତେ। ସବୁ ହୋଇଯାଇଛି, ବୁଲେଟିନ୍ କୁ ରଖିବା। ନମସ୍କାର।